ମୁଁ ଏଇ ବସ୍ରେ ଗୋଟେ ନିହାତି ଗୋଟେ ବସ୍ ଆଣିକି ତାଙ୍କୁ ଗୋଟେ ହୋଟେଲ୍ ବନେଇକିରି ଯେକୌଣସି ଆମ ଓଡ଼ିଆ ଡ୍ରାଇଭର ଭାଇମାନେ ଆସିବେ ବାହାର ଷ୍ଟେଟ୍ର ଡ୍ରାଇଭରମାନଙ୍କୁ ତ ଆମେ ଖାଇବାକୁ ଦେଇପାରିବୁନି, ତାଙ୍କର କ'ଣ ଖାଦ୍ୟ ଆମେ ଜାଣିନି। ଆମ ଓଡ଼ିଆ ଡ୍ରାଇଭରଙ୍କର ଯିଏ ଲାଇସେନ୍ସ ଦେଖେଇଲା, ୟୁନିଫର୍ମ ଯିଏ ପିନ୍ଧିଛି, ସିଏ 5 ଟଙ୍କିଆ ମିଲ୍ ପାଇବା ପାଇଁ ଯୋଗ୍ୟ, ଖାଇବେ, ଆରାମରେ ରେଷ୍ଟ ନେବେ, ଆଗକୁ ଯିବେ। ବସ୍ ପାଲଟିଛି ସପିଂ ମଲ୍, ମିଳୁଛି ଭଳିକି ଭଳି ଶାଢ଼ୀ, ଡ୍ରେସ୍, ପ୍ୟାଣ୍ଟ ସାର୍ଟ ଭଳି ପ୍ରସାଧନ ସାମଗ୍ରୀ। ଆପଣ ଭାବୁଥିବେ ଏଭଳି ଦୃଶ୍ୟ କେଉଁଠି ଦେଖିବାକୁ ମିଳୁଛି? ଆଜ୍ଞା ହଁ, ଇଏ ହେଉଛି ଜାଁଳା NH, ଯେଉଁଠିକି ଆପଣ ଦେଖୁଥିବେ ଗୋଟିଏ ବସ୍ ଛିଡ଼ା ହୋଇଛି, ଆଉ ତା ଭିତରେ ବିଭିନ୍ନ ପ୍ରକାରର ଡ୍ରେସ୍ ମଧ୍ୟ ଟଙ୍ଗା ହୋଇଛି। ବାହାରୁ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଆମେ ଭିତରକୁ ମଧ୍ୟ ଯିବା। ଆଉ ଏଇଭଳିଆ ଗୋଟିଏ ନିଆରା ପ୍ରୟାସ କରିଛନ୍ତି ଜଗନ୍ନାଥ ସେଠ ନାମକ ଜଣେ ବ୍ୟକ୍ତି। କାହିଁକି ଏଭଳି ପ୍ରୟାସ କଲେ, କାହିଁକି ଗୋଟିଏ ବସ୍ ଭିତରେ ସବୁ ପ୍ରକାର ଡ୍ରେସ୍ ବିକ୍ରି କରିବାକୁ ସେ ଚେଷ୍ଟା କଲେ, କ'ଣ ରହିଛି ଆ ବସର କାହାଣୀ, ଏବଂ ସେ ସମ୍ପର୍କରେ ଜାଣିବା ଏବଂ ସବିଶେଷ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଗୋଟିଏ ବସ୍ କେମିତି ପାଲଟି ଯାଇଛି ସପିଂ ମଲ୍, ଆମେ ଯେଉଁ ସପିଂ ମଲ୍ ଯାଇଥାଉ କୌଣସି ଜିନିଷ କିଣିବା ପାଇଁ, ସେଠି ସବୁ ପ୍ରକାରର ସାମଗ୍ରୀ ଆମକୁ ଏକା ସାଙ୍ଗରେ ମିଳିଯାଏ। ଆଉ ଏଇଠି ଯେଉଁଠି ଯେଉଁ ବସ୍ ଦେଖୁଛନ୍ତି, ସେଇ ବସ୍ ମଧ୍ୟରେ ମଧ୍ୟ ଆପଣ ସବୁ ପ୍ରକାରର ସାମଗ୍ରୀ ଏକାଠି ପାଇପାରିବେ। ସେ ଶାଢ଼ୀ ଖୋଜିଲେ ଶାଢ଼ୀ ପାଇବେ, ଡ୍ରେସ୍ ଖୋଜିଲେ ଡ୍ରେସ୍ ପାଇବେ, ଟି ସାର୍ଟ ବା ପ୍ୟାଣ୍ଟ ସବୁ ଯାହା ଖୋଜିବେ ଆପଣ ଏଇଠି ମିଳିପାରିବେ, ଆପଣ ପାଇପାରିବେ। ଏବଂ ଯେହେତୁ ଆମକୁ ସେଇ ଭାଇ ଜଣକ ମଧ୍ୟ ଆମ ସହିତ ଅଛନ୍ତି, ଜଗନ୍ନାଥ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖୁଥିବେ ଆପଣ ଲୋକ ମଧ୍ୟ ଅଛନ୍ତି, ସେମାନେ କିଣାବିକା ମଧ୍ୟ ଚାଲିଛି, ଆମେ ଭିତରକୁ ଯାଇକି ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଏଥିସହ ଭିଜୁଆଲ ମଧ୍ୟ ଆମକୁ ଦେଖିବାକୁ, ଭିତର ବାହାର ଦୃଶ୍ୟ ତ ଆପଣ ଦେଖିଲେ, ଏବଂ ଭିତରର ଦୃଶ୍ୟ ମଧ୍ୟ ଆପଣ କ୍ୟାମେରା ପର୍ସନ୍ ରହିଛନ୍ତି ପ୍ରଦୀପ୍ତ, ତାଙ୍କୁ ମଧ୍ୟ କହିବି ଭିତର ମଧ୍ୟ ଭିଜୁଆଲ ଦେଖିବା ପାଇଁ। ଏଥିସହ ଆମେ ପ୍ରତିକ୍ରିୟା ମଧ୍ୟ ନେବା ସେଇ ଭାଇଙ୍କର, କାହିଁକିନା ସେଇ ଭାଇ କାହିଁକି ଏଭଳି ଗୋଟେ ନିଆରା ଉଦ୍ୟମ କଲେ, କାହିଁକିନା ଭୁବନେଶ୍ୱର ବଜାରରେ ବିଭିନ୍ନ ପ୍ରକାରର ସପିଂ ମଲ୍ ରହିଛି, ଆଉ ସପିଂ ମଲ୍ରେ ଭିଡ଼ ଆପଣ ନ କହିଲେ ଭଲ, ବହୁତ ଭିଡ଼ ହୋଇଥାଏ। ଏବଂ ଏଇଭଳି ସେଇ ନଜରରେ ରଖିକି ଏଭଳି ଗୋଟେ ପ୍ରୟାସ କଲେ, ନା କ'ଣ ରହିଥିଲା ପଛର ରହସ୍ୟ, ଏବଂ ବସ୍କୁ କାହିଁକି ସେ ତାଙ୍କର ବିକ୍ରି କରିବାର ମାଧ୍ୟମ କଲେ, ସେ ବାବଦରେ ମଧ୍ୟ ଜାଣିବା। ଆଜ୍ଞା ନିହାତି ଭାବରେ ଭାଇ, ଆପଣଙ୍କୁ ସ୍ୱାଗତ ଅର୍ଗସ୍କୁ। ଏବଂ ଯଦି କହିବା ଆପଣ ଏଭଳିଆ ଗୋଟେ ନିଆରା ଉଦ୍ୟମ, ଗୋଟେ ଭୁବନେଶ୍ୱର ବଜାରରେ ତ ବିଭିନ୍ନ ପ୍ରକାର ସପିଂ ମଲ୍ ଅଛି, ଯେଉଁଠିକି ଯିବେ ସେଇଠି ଡ୍ରେସ୍ ପଟ ସବୁକିଛି ପାଇପାରିବେ, କିନ୍ତୁ ଏମିତି ଗୋଟେ ବସ୍ରେ କାହିଁକି ଆପଣ ଏମିତି ଗୋଟେ ପ୍ରୟାସ କଲେ, ଆଉ ନୂଆ ମଧ୍ୟ ରହିଛି ଭୁବନେଶ୍ୱର ବଜାର? ଆସିଲେ କହିବି ନା, ଏମିତି କହିବି? ହ୍ୟାଲୋ, ନମସ୍କାର, ମୋ ନାଁ ଜଗନ୍ନାଥ ସେଠ। ମୁଁ ପ୍ରଥମେ ଅର୍ଗସ୍ ନ୍ୟୁଜ୍ର ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଜଣାଉଛି, ଆଉ ତାଙ୍କୁ ନମସ୍କାର ମଧ୍ୟ କରୁଛି। ମୋର କହିବାର ଉଦ୍ଦେଶ୍ୟ କି ସବୁ ଜାଗାରେ ତ ମହଲରେ ଚାଲିଛି ସପିଂ ମଲ୍ ହେଉଛି, କ୍ୟାବିନ୍ରେ ବି ଦୋକାନ ହେଉଛି, ଆଜବେଷ୍ଟ ଘର ବି ହେଉଛି, ଛାତ ଘର ବି ହେଉଛି, ସବୁ ଘରମାନଙ୍କରେ ମହଲ ହେଉଛି। ଏମିତି କିଛି ନୂଆ ଜିନିଷ କିଛି ଟିକେ କରିବା ପାଇଁ ଉଦ୍ଦେଶ୍ୟ ରହିବାର କାରଣ ହେଉଛି ଯେ କି ମୋର ଆକ୍ଚୁଆଲି ବୃତ୍ତି ଥିଲା, ମୁଁ ଜଣେ ଡ୍ରାଇଭର, 20-25 ବର୍ଷ ଡ୍ରାଇଭିଂ କାମ କରିବା ପରେ 20-25 ବର୍ଷ ଡ୍ରାଇଭିଂ କରିବା ପରେ ମୁଁ ମୋ ନିଜକୁ ଇଏ କଲି ଯେ ଫିଲିଂ କଲି ରାସ୍ତାରେ ଯେଉଁ ଡ୍ରାଇଭର ଭାଇମାନେ ଦୁଃଖ କଷ୍ଟ କରିକି ବାହାର ଷ୍ଟେଟ୍ରୁ ଆସୁଛନ୍ତି, ସେମାନେ କିଛି କିଣାବିକା କରିବେ କି ଏମର୍ଜେନ୍ସିରେ, ଗାମୁଛା, ଲୁଙ୍ଗି, ଟାୱେଲ, ଟ୍ରାଉଜର କି ପ୍ୟାଣ୍ଟ ସାର୍ଟ, କି ଶୀତ ଜ୍ୟାକେଟ, କି ସ୍ୱିଟର, କି ବଗେରା ବଗେରା ଜିନିଷ ଯଦି କିଛି ସେ ଚାହୁଁଛନ୍ତି ସିଜିନ୍ ଅନୁସାରେ କିଣିବା ପାଇଁ, ସେମାନଙ୍କୁ ଟାଉନ୍ ଭିତରକୁ ଆଲାଉ ବି ହୋଇପାରୁନି ଠିକ୍ସେ, କି ସେମାନଙ୍କୁ ପାର୍କିଂ ବି ଠିକ୍ସେ ନାହିଁ, ସେମାନେ ଯିବେ ଟାଉନ୍ ଭିତରକୁ ଗାଡ଼ି ରଖିବେ, କେଉଁଠି ଖାଇବେ, କେଉଁଠି ଯିବେ କେମିତି, ସେଇଟା ଚିନ୍ତା କଲା ଭିତରକୁ ମୁଁ ଜଣେ ଡ୍ରାଇଭର ହିସାବରେ, ଯେହେତୁ ଡ୍ରାଇଭରଙ୍କର କଷ୍ଟଟା ମୁଁ ଦେଖିଛି, ମୁଁ ନିଜେ ବି ଡ୍ରାଇଭିଂ କାମ କରୁଥିଲି 20-25 ବର୍ଷ, ସେଇଟା ମୁଁ ସ୍ଥିର କଲି ଯେ ଗୋଟେ ମହଲକୁ ଜଣେ ଡ୍ରାଇଭର ରାସ୍ତାରେ ଗାଡ଼ି ଥୋଇକି ଯିବାଟା ଅସମ୍ଭବ ହେଉଛି, କିନ୍ତୁ ରାସ୍ତା କଡ଼ରେ ସେ ରଖିଲେ, କିଣାବିକା କଲେ, ପୁଣି ନିଜ ରାସ୍ତାରେ ସେ ଦୂର ବାଟକୁ ଚାଲିଗଲେ। କେବେଠୁ ଏଇ ଦୋକାନ ଆରମ୍ଭ କଲେ? ମୋର ଏବେ 5-6 ବର୍ଷ ହେଇଯିବ, 6 ବର୍ଷ ହେଲାଣି। ହେଲେ ଆପଣ ପୂର୍ବରୁ କ'ଣ ଏମିତି ବସ୍ ଭିତରେ ବିକ୍ରିବଟା କରୁଥିଲେ, ନା କେଉଁଠି କ'ଣ କରୁଥିଲେ? ପ୍ରଥମେ ମୁଁ ପିଚୁ ରାସ୍ତା ଉପରେ ଗୋଟେ ଫୋଲ୍ଡିଂ ଖଟ ପକାଇକି, ପାଲ ପକାଇକି ମୁଁ ମୋର ବୃତ୍ତି ଆରମ୍ଭ କରିଥିଲି। ଧୀରେ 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 ଲୋକମାନଙ୍କର, ଆମର ଯାତ୍ରୀମାନଙ୍କର, ବାଟୋଇ ଯେଉଁମାନେ ଯାଉଛନ୍ତି, ଗାଡ଼ି ଡ୍ରାଇଭରମାନେ ଫିଜିକାଲି ବେଶିକାଲି ବାହାର ଷ୍ଟେଟ୍ର ଲୋକମାନେ ଆସୁଛନ୍ତି, ସେମାନେ ଜିନିଷ ଖଣ୍ଡେ ଖଣ୍ଡେ ଆଗ୍ରହ କଲେ, ଯେଉଁମାନେ ପାର୍କିଂ ରଖିଲେ, ଟ୍ରକ୍ ଡ୍ରାଇଭରମାନେ କିଛି କପଡ଼ା ନେଲେ, ସେମାନଙ୍କର ଆଗ୍ରହ ହେଲା, ଭଲ ରେଟ୍ରେ ବି ପାଉଛନ୍ତି, ଆଉ ନିଜର ପରିଶ୍ରମ ଅନୁସାରେ ସେ ଆସିକି ଏଠି ରେଷ୍ଟ ନେଉଛନ୍ତି, ରେଷ୍ଟ ନେଇକି ଗାଡ଼ିକି ରେଷ୍ଟ ଦେଉଛନ୍ତି, ତା'ପରେ କପଡ଼ା ଖଣ୍ଡେ କିଣିକି ସେ ସୁଚାରୁ ରୂପରେ ଯାଉଛନ୍ତି ବୋଲି ମୁଁ ସ୍ଥିର କରିଥିଲି। ମୁଁ ରାସ୍ତା ଉପରେ ଯେତେବେଳେ ପ୍ରଥମେ ଆରମ୍ଭ କଲି, ବର୍ଷା ପବନ ବିଜୁଳି ଘଡ଼ଘଡ଼ିରେ ମୋର ବହୁତ ଜିନିଷ ନଷ୍ଟ ହୋଇଗଲା, ଜିନିଷ ନଷ୍ଟ ହେଲା ପରେ ମୋର ଯେତିକି କିଣିଲି ତା'ର ଡବଲ ନଷ୍ଟ ହେଲା ପରେ ମୁଁ ଲସ୍ରେ ପଡ଼ିଲି,
ମୁଁ ଦେଖିଲି ଯଦି ଜିନିଷ ଚାହିଦା ହେଉଛି ଡ୍ରାଇଭର ଭାଇମାନେ ଆସୁଛନ୍ତି ନେଇକି ଯାଇପାରୁଛନ୍ତି ଆମର ବାହାର ବାଟୋଇ ଯାତ୍ରୀ ଯାଉଛନ୍ତି ଆସୁଛନ୍ତି କିନ୍ତୁ ଜିନିଷ କେମିତି ସୁରକ୍ଷିତ ହେବ ମୁଁ କେମିତି ଆଗକୁ ଆଗକୁ ସେମାନଙ୍କୁ ଯୋଗାଇ ପାରିବି ସେବା ମୋର କିମ୍ବା ମୁଁ ପରିଶ୍ରମ କଲେ ସେମାନେ ଖଣ୍ଡେ ନେଇପାରିବେ ସେଥିପାଇଁ ମୁଁ ଏଇଟା ଚିନ୍ତା କଲି ଯେ ରାସ୍ତା ଉପରେ ତାକୁ ଘର କରି ଛିଡ଼ା ହୋଇପାରିବନି କି ଗୋଟେ କନଷ୍ଟାଣ୍ଡ କେଉଁଠି ଇଏ କରି ହେବନି ତେଣୁ ଗୋଟେ ବସ୍ ଭିତରେ କରିଦେଲେ ଜିନିଷ ସୁରକ୍ଷିତ ବି ରହିବ ତାପରେ ଜିନିଷ ସେମାନେ ବର୍ଷା ପବନରେ ଆସିକି ଥାକମାନଙ୍କରୁ ଜିନିଷ କାଢ଼ିକି ନେଇକି ବି ମଧ୍ୟ ସୁରକ୍ଷିତରେ ଯାଇପାରିବେ ମୋର ଜିନିଷ ବି ନଷ୍ଟ ହେବନି ସେମାନେ ବି ବର୍ଷାରେ ବି ଓଦା ହେବେନି ଏଭଳିଆ ମୁଁ ଚିନ୍ତାଧାରା କଲି ବେପାର ଯାହା ଯେମିତି ଚାଲିଥିଲା ଏବେ ତ କରୋନା ପ୍ରଭାବରେ ଧୀରେ ଧୀରେ ଲୋକମାନେ ଆଗ ଖାଇବା ପାଇଁ ପେଟ ପୋଷା ପାଇଁ ଦେଖୁଛନ୍ତି କପଡ଼ା ତ ସବୁବେଳେ ହର ରୋଜ କିଣିବେନି କେତେବେଳେ ହେଉଛି କେତେବେଳେ ହେଉନି ସେଇଟା ବି ସମ୍ଭାଳିକି ଧୈର୍ଯ୍ୟ ଧରିକି ରହିବାକୁ ପଡ଼ୁଛି ଆଉ କ'ଣ କ'ଣ ଏଠି ଆପଣ ଆମର ଏଠି ପ୍ରତ୍ୟେକ ମାନେ ଲେବର ସେଣ୍ଟ୍ରୁ ଧରି ଅଫିସର ଲୋକମାନଙ୍କ ପାଇଁ ସବୁ ଜିନିଷ ଅଳ୍ପ କିଛି ରହିଛି ମାଆମାନଙ୍କ ପାଇଁ ଝିଅମାନଙ୍କ ପାଇଁ ରାଜସ୍ଥାନ ଚୁଡ଼ି ଅଛି ଆଉ ଆମର ନାଇଟ୍ ଡ୍ରେସ୍ ଅଛି ଲୁଗା ଶାଢ଼ୀ ଅଛି ଆଉ ମଶାରୀ ଅଛି ଡ୍ରାଇଭରମାନେ ମଶାରୀ ନେଇପାରିବେ ବେଡ଼ସିଟ୍ ଅଛି ସବୁ ପ୍ରକାର କିଛି ନା କିଛି ମୁଁ ଆରେଞ୍ଜମେଣ୍ଟ କରିକି କ'ଣ ପ୍ରାଇସ୍ ରଖିଛନ୍ତି ରେଟ୍ ପ୍ରାଇସ୍ ଦେଖନ୍ତୁ ରାଜସ୍ଥାନୀ ଚୁଡ଼ି 100 ଟଙ୍କା ଅଛି ଆଉ ଶାଢ଼ୀଗୁଡ଼ିକ 350ରୁ ଧରିକି 600-700 ଯାଏଁ ଅଛି ପୁରା ଭଲ ସୂତା ଲୁଗାର ବେଡ଼ସିଟ୍ 150ରୁ ଧରିକି 200-250 ଯାଏଁ ଅଛି ମଶାରୀ 100 ଟଙ୍କାରୁ ଧରିକି 300 ଟଙ୍କା ପର୍ଯ୍ୟନ୍ତ ଅଛି ସାର୍ଟ 100 ଟଙ୍କାରୁ ଧରିକିରି ଆପଣ 400-500 ଟଙ୍କା ପର୍ଯ୍ୟନ୍ତ ପାଇବେ ଟି ସାର୍ଟ କ'ଣ କରିବାର ପ୍ଲାନ୍ ରଖିଛନ୍ତି ଏଇଭଳିଆ ଗୋଟେ ନୂଆ ଉଦ୍ୟମ କରିଛନ୍ତି ଆପଣ ଆଉ କ'ଣ ରହିଛି କି ଆଗକୁ କେମିତି ବଢ଼େଇବେ ବିଜନେସ୍ କେମିତି କ'ଣ ମୁଁ ଆମର ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଆଉ ଆମର ପାଣ୍ଡିଆନ ସାର୍ ଏମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସିଏ ଆଗକୁ ମାନେ ଏଇ ଟାଇପ୍ର ଯେଉଁ ଯୋଜନା କରିକି ମୁଁ ରଖିଛି ଗୋଟେ ଜିନିଷ ହେଲା କପଡ଼ାଟା ମୁଁ ଏବେ ଦେଖୁଛି ଡ୍ରାଇଭରମାନଙ୍କୁ ଆମର ବାଟୋଇମାନଙ୍କୁ ସବୁ ସହଯୋଗ ହୋଇପାରୁଛି ଆଗକୁ ସେମାନେ ଯେଉଁଭଳିଆ ଖାଇବା ପିଇବା ପାଇଁ ଅସୁବିଧା ହେଉଛନ୍ତି ପ୍ରୋବ୍ଲେମ୍ ହେଉଛନ୍ତି ରାସ୍ତାରେ ଗଲାବେଳେ ଯଦି ସେମାନେ ତ ଡାକ୍ତରଖାନାରେ ଖୋଲିଲେ 5 ଟଙ୍କିଆ ମିଲ୍ କୌଣସି ଛକ ବଜାରରେ 5 ଟଙ୍କିଆ ମିଲ୍ ଖୋଲିଲେ NH ଉପରେ ଯଦି ଗୋଟେ 5 ଟଙ୍କିଆ ମିଲ୍ ଖୋଲାଯାଏ ସେଥିରେ ମୋର ପାରିଶ୍ରମିକ ବି ମୁଁ ସହଯୋଗ କରିବି କପଡ଼ାରୁ ଯେହେତୁ ମୁଁ 2 ପଇସା ପାଉଛି ମୁଁ ଯଦି ଏଠି 200-400-500 ଡ୍ରାଇଭରମାନଙ୍କୁ ରୋଷେଇ କରିକି ଦେଇପାରିବି ତାଙ୍କର ଏଇ ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ମୁଁ ମୋର ପାରିଶ୍ରମିକ ଆବଶ୍ୟକ ନାହିଁ ମୁଁ ମୋର ପରିଶ୍ରମ କରୁଛି କପଡ଼ାରୁ ପଇସା ପାଇବି କିନ୍ତୁ ନବୀନ ସାର୍ଙ୍କର ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ନିୟମ ଅନୁସାରେ ପାଣ୍ଡିଆନ ସାର୍ଙ୍କର ନିୟମ ଅନୁସାରେ ମୁଁ ଏଠି ଯଦି 500-300 ଡ୍ରାଇଭରଙ୍କୁ ଦେବି ଖାଇବା ପାଇଁ ସେମାନେ ମଧ୍ୟ ଉପକୃତ ହୋଇକି ଆରାମରେ ଖାଇକି ଯାଇପାରିବେ କିନ୍ତୁ ଦ୍ୱିତୀୟ କଥା ହେଉଛି ଯଦି ପ୍ରଥମ ଫେଜ୍ରେ ଆମର ଡ୍ରାଇଭର ମହାସଂଘ ଯେଉଁଭଳିଆ ଧାରଣା କରିଥିଲେ ପ୍ରଥମେ ସେମାନଙ୍କୁ ପେଟକୁ ଗଣ୍ଡେ ଖାଦ୍ୟ ଗାଣ୍ଡିକି ଖଣ୍ଡେ କପଡ଼ା ଏ ବାବଦରେ ଯାହା ଯେଉଁ ସୁଯୋଗ ଦିଆଯାଉ ଆଗକୁ ସେମାନେ ବହୁତ କିଛି ଆଗେଇ ପାରିବେ ଯେ ନାହିଁ ଆମ ଓଡ଼ିଶା ସରକାର ଆମକୁ ଖାଇବାକୁ ବି 5 ଟଙ୍କିଆ ମିଲେ ରାସ୍ତା ଉପରେ ଦେଇପାରୁଛି ଆମକୁ ୟୁନିଫର୍ମ ଖଣ୍ଡେ ଦେଇପାରୁଛି ୟୁନିଫର୍ମ ସେମାନେ କିଣିଲେ ବାହାରେ 1000 ଟଙ୍କାରେ କିଣୁଛୁ ଆପଣ ରାସ୍ତା ଉପରେ ରୋଷେଇ କରିକି ଦେବେ ଡ୍ରାଇଭରମାନେ ତ ଆଗକୁ ମୁଁ ଯଦି ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ହୁଏ ମୋ ବାପା ମାଆଙ୍କର ମୋତେ ଆଶୀର୍ବାଦ ହୁଏ ମୁଁ ତାହେଲେ ଏଇ ବସ୍ରେ କପଡ଼ା ବିକି ଯେମିତି ସେମାନଙ୍କୁ ସେବା ଯୋଗାଇ ପାରୁଛି ମୁଁ ଏଇ ବସ୍ରେ ଗୋଟେ ନିହାତି ଗୋଟେ ବସ୍ ଆଣିକି ତାଙ୍କୁ ଗୋଟେ ହୋଟେଲ୍ ବନେଇକିରି ଯେକୌଣସି ଆମ ଓଡ଼ିଆ ଡ୍ରାଇଭର ଭାଇମାନେ ଆସିବେ ବାହାର ଷ୍ଟେଟ୍ର ଡ୍ରାଇଭରମାନଙ୍କୁ ତ ଆମେ ଖାଇବାକୁ ଦେଇପାରିବୁନି ତାଙ୍କର କ'ଣ ଖାଦ୍ୟ ଆମେ ଜାଣିନି ଆମ ଓଡ଼ିଆ ଡ୍ରାଇଭରଙ୍କର ଯିଏ ଲାଇସେନ୍ସ ଦେଖେଇଲା ୟୁନିଫର୍ମ ଯିଏ ପିନ୍ଧିଛି ସିଏ 5 ଟଙ୍କିଆ ମିଲ୍ ପାଇବା ପାଇଁ ଯୋଗ୍ୟ ଖାଇବେ ଆରାମରେ ରେଷ୍ଟ ନେବେ ଆଗକୁ ଯିବେ ଏଇଟା ନବୀନ ସାର୍ଙ୍କର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ପାଣ୍ଡିଆନ ସାର୍ଙ୍କର ଅଧୀନରେ ଯଦି କାର୍ଯ୍ୟଟା ଆଗକୁ ହୁଏ ମୁଁ ନିଜକୁ ଚିରୋପକୃତ ଲାଭ କରିବି ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଜଗନ୍ନାଥ ସେଠ ଭାଇଙ୍କ ସହିତ ଏବଂ ଯେଉଁ ତାଙ୍କର ଯେଉଁ ବସ୍ରେ ଯେଉଁ ଭଳିଆ ସପିଂ ମଲ୍ କରିଛନ୍ତି ବା ଆମେ ଯେଉଁ ଦୃଶ୍ୟ ଦେଖାଉଥିଲୁ ଜାଁଳା NH ଉପରେ ଏବଂ ଆପଣମାନେ ମଧ୍ୟ ସେହି ଦୃଶ୍ୟ ଦେଖିଲେ କି କେମିତି ଗୋଟେ ବସ୍ ପାଲଟି ଯାଇଛି ସପିଂ ମଲ୍ ଆଉ ସେଠି କିଣାବିକାର ମଧ୍ୟ ଚାଲିଛି କିଣାବିକା ଚାଲିଛି ଏବଂ ସବୁ ପ୍ରକାରର ପ୍ରସାଧନ ସାମଗ୍ରୀ ମଧ୍ୟ ଏଇଠି ରହିଛି ଏଥିସହ ଯଦି କହିପାରିବା କି ତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି କି ଯେଉଁ ଡ୍ରାଇଭର ଭାଇମାନେ ରହିଛନ୍ତି ସେମାନଙ୍କୁ କେମିତି ଯିବା ଆସିବା ସମୟରେ ଖାଇବାକୁ ଗଣ୍ଡେ ଦେଇପାରିବେ ଏବଂ ସମ୍ପୂର୍ଣ୍ଣ ମାଗଣାରେ ବା ଅର୍ଥାତ୍ 5 ଟଙ୍କା ନେଇକି ଯେମିତି ଅନ୍ୟ ଜାଗାମାନଙ୍କରେ ଆଧାର କେନ୍ଦ୍ର କରାଯାଇଛି ସେମିତି ଏଇଠି ମଧ୍ୟ କେମିତି ମାଗଣାରେ ଖାଇବାକୁ ଦେଇପାରିବେ ସେ ନେଇ ଗୋଟିଏ ବ୍ୟବସ୍ଥା କରିବାକୁ ସେ ମଧ୍ୟ ଚାହୁଁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ କବିତା ସ୍ୱାଇଁ ଅର୍ଗସ୍ ନ୍ୟୁଜ୍